ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my new mini vlog. ସକାଳ ସକାଳ ଗାଧେଇ ସେଠି ଛାତକୁ ପଳେଇ ଆସିଥିଲି। ଫାଇନାଲି ଲଘୁଚାପରେ ଏତେ ଦିନ ପରେ ଯାହା ସୂର୍ଯ୍ୟଦେବତାଙ୍କ ଦର୍ଶନ ପାଇଁ ମୁଁ ବହୁତ ଖୁସି। ସେଥିପାଇଁ ଦୌଡ଼ି ଦୌଡ଼ି ଯାଇକି ଲୁଗାପଟା ସବୁ କାଚି ଯାଇକି ଛାତରେ ଶୁଖେଇ ଦେଲି। କେତେ ଦିନଠୁ ଆଚାର କା ଶୁଖେଇବି ବୋଲି ଭାବୁଥିଲି। ଆମ ସୂର୍ଯ୍ୟ ଦେବତାଙ୍କ ତ ଦର୍ଶନ ମିଳୁନଥିଲା, କେମିତି ଶୁଖେଇଥାନ୍ତି? ସେ ତ ଛୁଟିରେ ଥିଲେ ନା। ଯାହା ହଉ, ଏତେ ଦିନ ପରେ ତାଙ୍କୁ ଛୁଟି କଟା ସରିଲା ଆଉ ମୋର ଆଚାର ବି ଶୁଖେଇ ଦେଲି। ଆଉ ଦେଖନ୍ତୁ, ଏଇଟା ଏଠି ଆମର ହଉଛି ଆମ୍ବର ଖଟା ଆଚାର, ଆମ୍ବର ମିଠା ଆଚାର, କୁଳି ଆଚାର। ସାଙ୍ଗମାନେ, ଆପଣଙ୍କ ଘରେ କି କି ଆଚାର ଅଛି, ନିଶ୍ଚୟ କହିବେ। ଆଚାର ଶୁଖିଲା ବେଳେ ଯଦି ଆଚାର ଗୋଟେ ନ ଖାଇବା, ସେମିତି କଣ ଭଲ ଲାଗିବ? ସେଥିପାଇଁ ମୁଁ ଗୋଟେ ଆଚାର ଆଣିକି ଛାତକୁ ଠିଆ ଖାଉଥିଲି। ମୋର ତ ଆଚାର ଖଟା ଜିନିଷ ବହୁତ ପ୍ରିୟ। ଖଟା ଜିନିଷ ପାଇଲେ ମୁଁ ମୋର ଏଇ 32 ଦାନ୍ତରେ ସବୁ ପେଶି ଦିଏ। ସତ। ହେଇଲୋ, କେତେବେଳେ ଆମ କଦଳୀ ଗଛରେ ଏତେ ବଡ ଭଣ୍ଡା ହେଇକି କଦଳୀ କାନ୍ଧି ହେଇଗଲାଣି, ମୁଁ ତ କାହିଁ ଜାଣିପାରିଲିନି। ସାଙ୍ଗମାନେ, ଆପଣ ଦେଖିବେ କି? ଚାଲନ୍ତୁ, ମୁଁ ଆଜି ଦେଖଉଛି ଆମ କଦଳୀ ଗଛରେ କେତେ ବଡ କଦଳୀ କାନ୍ଧି ହେଇଛି। ଯାଉଛି ମୁଁ ଏବେ ଦେଖେଇବି ଆଉ ଭଣ୍ଡାକୁ କାଟିକି ନେଇ ଆସିବି। ସାଙ୍ଗମାନେ, ଆପଣ ଭଣ୍ଡା ଖାଆନ୍ତି ତ? ଭଣ୍ଡା, କଦଳୀ, ମଞ୍ଚା ସମସ୍ତେ ଖାଇବେ। ଏଇଟା ବିନା ସାରରେ ପୁରା ହଉଛି, ଦେହ ପାଇଁ ବହୁତ ଭଲ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆସିକି ଗୋଟେ ଠେଙ୍ଗାରେ ଦାଆ ବାନ୍ଧିଦେଲି। ଏବେ ମୁଁ ଯାଉଛି ଭଣ୍ଡା କାଟିବା ପାଇଁ। ଦେଖୁନାହାନ୍ତି, ଆମ କଦଳୀ ଗଛରେ କଦଳୀ ଆଉ ଭଣ୍ଡା ଦି ଜଣ ଯାକ ଦୋଳି ଖେଳୁଛନ୍ତି। ସାଙ୍ଗମାନେ, ଦେଖିପାରୁଛନ୍ତି ତ ଆମ ଗଛରେ କେତେ ବଡ ବଡ କଦଳୀ କାନ୍ଧି ହେଇଛି? ଇଏ ତ ଏବେ କଷି ହେଇଛି, ବଡ ବଡ ହେଇଗଲେ ମୁଁ ନେକ୍ସଟ ବ୍ଲଗରେ ନିଶ୍ଚୟ ଦେଖେଇବି। ତାପରେ ଠିଆ ହେଇକି ଦେଖୁଥିଲି, ଗୋଟିଏ କଦଳୀ କାନ୍ଧି ଥିଲା। ପାଖକୁ ଆସି ଦେଖିଲା ବେଳକୁ ଦିଟା କଦଳୀ କାନ୍ଧି ଏକା ସାଙ୍ଗରେ ଝୁଲୁଛନ୍ତି। ମୁଁ ବିଛଉଥିଲି, ମୋ ହାତ ପାଇଲାନି। ସେଥିପାଇଁ ଆମ କଟି ଛୁଆ ବିଛେଇ ଦେଲା। ଆଉ ଫାଇନାଲି ଆମେ ଏବେ ଦିଟା ଭଣ୍ଡା ବିଛେଇ ଦେଲୁ। ଏବେ ମୁଁ ଘରକୁ ଯାଉଛି। ଏଇ ଆମ ଘରେ ଏବେ ପହଞ୍ଚି ଗଲି। ଦିଟା ଭଣ୍ଡା ମୁଁ କଣ କରିବି? ଯାଉଛି ମୁଁ କାକିଙ୍କ ଘରକୁ ଗୋଟେ ଦେଇଦେମି। ଆଉ ଭଣ୍ଡାକୁ ଦେଖିକି ମୋ ଭଉଣୀର କି ମଲ୍ଲି ଫୁଲିଆ ହସ ଦେଖ। ଏକାଥରେ ତ 32 ଦେଖେଇଦେଲା। ଆଉ ମତେ ଲାଗିଲା ମୁଁ ଆଉ ଗିଫ୍ଟ ଦେଇଦେଲି କି। ଏବେ ମୁଁ ଭଣ୍ଡା ଛଡେଇବା ପାଇଁ ବସିଗଲି। ଦେଖନ୍ତୁ, ସବୁଗୁଡାକ ଛଡଉଛି ଏବେ। ତାପରେ ମୋ ଦି ଭାଇ ଆସି କଲେ, "ଚାଲ ଭଣ୍ଡା କମ୍ପିଟିସନ କରିବା, କିଏ କେତେ ଛଡେଇ ପାରୁଛ।" ମୁଁ କହିଲି, "ହଉ ତାହେଲେ।" ତାପରେ ମୁଁ ସବୁ ଭଣ୍ଡା କାଟିକି ବଡା ବନେଇଛି। ଆଉ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମତେ କହିବେ, ମୁଁ ନେକ୍ସଟ ଭିଡିଓରେ ନିହାତି କରିକି ଦେଖେଇବି। ଏବେ ମୋର ରେଡି ହେଇଗଲା ଭଣ୍ଡାର ତିଆରି ବରା। ଏବେ ମୁଁ ଭାତ ଖାଇତେ ବସିଗଲି। ଆଗୁଆ ବନେଇ ଦେଇଥିଲି ମାଛ ଝୋଳ ଆଉ ବିଲାତି ଖଟା। ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବେ। ରଖୁଛି, ନମସ୍କାର।